ଭାଗବତର ଲାଷ୍ଟ ଦିନ ସବୁ ଅଡିଏନ୍ସ ଅଛନ୍ତି। ହଁ, ଆଜି ଆମର ତୃତୀୟ ଦିନ, ଆଜି ଆମର ଭାଗବତ ମାନେ ଚର୍ଚ୍ଚା ହେଉଛି ଦୀର୍ଘ ତିନି ଦିନ ଧରି। ଆଜି ଶେଷ ଦିନ, ବାବା ଅମୃତରାଜ ମହାରାଜ ଦାସ ସେ ତାଙ୍କର କାର୍ଯ୍ୟକ୍ରମ, ଆଜି ତାଙ୍କର ଶେଷ ଦିନ, ସେ ତାଙ୍କର ଭାଗବତ ଚର୍ଚ୍ଚା କରୁଥିଲେ, ଭାଗବତ ତାଙ୍କର ଶେଷ ଦିନ। ଆଉ ତାପରେ ଆମର ଆଜି କଳସ ଯାତ୍ରା ଚାଲିଛି, କଳସ ଯାତ୍ରା ଆମର ଯେଉଁ ଅଷ୍ଟମ ପ୍ରହର, ଅଷ୍ଟମ ପ୍ରହର କାଲି ଠାରୁ ଆରମ୍ଭ ହେବ, କାଲି ସକାଳୁ ଆରମ୍ଭ ହେବ ପରଦିନ। କ'ଣ କହିବେ, ଆଜି ଯଜ୍ଞ ଚାଲିଛି ଆପଣଙ୍କର। ଇଏ ହେଉଛି ବରିମୁଣ୍ଡ, ଗୋଟେ ପ୍ରାଚୀନ ଐତିହାସିକ ଜାଗା, ଯେଉଁଠି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଏଠାରେ ବସବାସ କରନ୍ତି ଏବଂ ସମସ୍ତେ ହେଉଛନ୍ତି ପ୍ରାୟ ଆଧ୍ୟାତ୍ମିକ ତା'ର ନିଦର୍ଶନ ସମସ୍ତଙ୍କ ପାଖରେ ପରିପ୍ରକାଶ ହୁଏ। ଆଉ ଲକ୍ଷେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଆମେ ତାଙ୍କୁ ଯାହା ମାଗିବା ନିଶ୍ଚିନ୍ତ ଭାବରେ ସେ ଆମକୁ ଅର୍ପଣ କରିଥାନ୍ତି। ଏବଂ ବହୁତ ଭକ୍ତ, ବହୁତ ବ୍ୟକ୍ତି ଏଠାରୁ ଆଶୀର୍ବାଦ ନେଇ ତାଙ୍କର ଜୀବନ ମଧ୍ୟ ନିଜର ବଞ୍ଚେଇ ପାରିଛନ୍ତି, ରକ୍ଷା କରିପାରୁଛନ୍ତି, ତାଙ୍କ ପରିବାରକୁ ରକ୍ଷା କରିପାରୁଛନ୍ତି। ଦୁଇ ଚାରି ଦିନ ହେଲାଣି, କ'ଣ କହିବେ। ବରିମୁଣ୍ଡୁର ପରମ୍ପରା ଆଉ ସଂସ୍କୃତି ଏ ଓଡ଼ିଶାର ଅନବଦ୍ୟ ସୃଷ୍ଟି। କେଶରୀ ବଂଶ ଯେତେବେଳେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନମାନଙ୍କରେ ମନ୍ଦିର ପ୍ରତିଷ୍ଠା କରାଇଥିଲେ, ତନ୍ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଏହାର କୀର୍ତ୍ତି ବୋଧେ ଓଡ଼ିଶାର, ଆର କୀର୍ତ୍ତି ଆଉ ଭାସ୍କର୍ଯ୍ୟ ଓଡ଼ିଶାରେ ବିରଳ ଆଉ କୌଣସି। ପ୍ରଭୁ ଜୟ ଲକ୍ଷେଶ୍ୱର ମହାପ୍ରଭୁ, ସମସ୍ତର ମଙ୍ଗଳ କରନ୍ତୁ। ଏହା ମୋର ପ୍ରଭୁ ଗୋଟେ କାମନା। ଆଜି ଯଜ୍ଞର ତୃତୀୟ ଦିବସ, ତୃତୀୟ ଦିବସରେ ଆମର ଆଜି ଅଷ୍ଟପ୍ରହର ନାମ ସଂକୀର୍ତ୍ତନର ପାଣିତଳା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସମସ୍ତେ ଆସିଛନ୍ତି, ମୁଁ ସହଯୋଗ ମଧ୍ୟ କରିଛନ୍ତି। ଏହା ହିଁ ପ୍ରଭୁଙ୍କର କୃପା, ଯେଉଁମାନେ ପ୍ରଭୁଙ୍କ କାମରେ ସହଯୋଗ କରନ୍ତି ସେମାନେ ତାଙ୍କର ଜୀବନ ଧନ୍ୟ। ଏବଂ ଏହି ନାମ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହୁଏ, ବାୟୁମଣ୍ଡଳ ଶୁଦ୍ଧପୂତ ହୁଏ, ସମସ୍ତ ଜୀବନ ଆଜି କ'ଣ ରହିଛି ଲକ୍ଷେଶ୍ୱର, ଲକ୍ଷେଶ୍ୱର କିଏ ଆସିଛନ୍ତି, ଆଜି ଯଜ୍ଞ ଚାଲିଛି, ସୁନ୍ଦର ଲାଗୁଛି, ଏଠିକାର ପରିବେଶ ଆଉ ଭାରି ଆକର୍ଷଣ ଲାଗୁଛି। ତୃତୀୟ ଦିନ ବାବାଙ୍କର ବି ପ୍ରବଚନର ତୃତୀୟ ଦିନ, ଆଜି ଶେଷ ଦିନ ବାବାଙ୍କର, ବାବା ପ୍ରବଚନ ମାଧ୍ୟମରେ ସମସ୍ତଙ୍କୁ ଠିକ୍ ବାଟରେ ଯିବା ପାଇଁ ପ୍ରବର୍ତ୍ତା ହେଉଛନ୍ତି। ଆଜି ବି ଶେଷ ତାଙ୍କର ବାବାଙ୍କର ଶେଷ ସନ୍ଧ୍ୟାରେ କେତେ ଗୁଡ଼ିଏ ଉପଦେଶ ଦେବେ, ଆମେ ତାକୁ ଗ୍ରହଣ କରିବା ଉଚିତ। ଆଉ ଆମର ବି ଆଜି ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଅଧିବାସ କରାଯିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠାରେ ଯେତେ ଭୁବନେଶ୍ୱର ବିଜେପିର ସାଧାରଣ ସମ୍ପାଦକ ହେଉଛି ପ୍ରଭୁଙ୍କର ନାମ ଜାଣିଛନ୍ତି, ପ୍ରଭୁଙ୍କୁ ଆଜି ଦର୍ଶନ କରି ସଂସାର ସମସ୍ତଙ୍କର କଲ୍ୟାଣ ହେବ ବୋଲି ପ୍ରଭୁଙ୍କ ପାଖରେ ଇଚ୍ଛା ଗ୍ରହଣ ବିଖ୍ୟାତ ହୋଇଛନ୍ତି। ଆପଣ ଆଗକୁ ସାର୍ ଆଗରୁ ଆସନ୍ତେ ଏଠିକି କିଛି ମହିମା ଜାଣିଛନ୍ତି ତା ବିଷୟରେ। ଆଜ୍ଞା, ପ୍ରଭାବ ଅଛି ପ୍ରତ୍ୟେକ ଠାକୁର ବୋଲି ଏଠି ଲୋକଙ୍କ ଭିତରେ ଆସ୍ଥା ପ୍ରଭୁଙ୍କ ପାଇଁ ଆମର ଅତି ବିଶ୍ୱାସ।